କଲଚର ମାଟିର ପୁଅ ଓଡ଼ିଶାର ରତ୍ନ ଉଜ୍ଜଳା ପୁରୁଷ ବିକାଶର ସାଥୀ କେନ୍ଦ୍ରମନ୍ତ୍ରୀ ୟଶସ୍ୱୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଜି 54ତମ ଜନ୍ମ ଜୟନ୍ତୀ। ଏ ଜନ୍ମଦିନ ଅବସରରେ ଆମର ଏଇ ଖଇରାର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭଲ ପାଉଥିବା ଯୁବକ ଭାଇମାନେ ଏଠିକା ଗୁରୁଜନମାନେ ମାଆ ମାନେ ସମସ୍ତେ ମିଶିକି ଆଜି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ ଯେ ତାଙ୍କୁ ଦୀର୍ଘାୟୁ ହୁଅନ୍ତୁ, ତାଙ୍କୁ ସୁସ୍ଥ ରଖନ୍ତୁ, ତାଙ୍କର ଯେଉଁଭଳି ଭାବେ ଓଡ଼ିଶାକୁ ବିକାଶ ରାସ୍ତାରେ ନେଇ ଚାଲିଛନ୍ତି, କେବଳ ଓଡ଼ିଶା ନୁହେଁ ଭାରତବର୍ଷରେ ଗରିବ ଲୋକଙ୍କର ଗରିବ କଲ୍ୟାଣ କାର୍ଯ୍ୟକୁ ଯେଉଁଭଳି ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ତାଙ୍କର ବରିଷ୍ଠ ମନ୍ତ୍ରୀ ଅଛନ୍ତି, ତାଙ୍କ ମନ୍ତ୍ରିମଣ୍ଡଳରେ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଏହିଭଳି ଭାବେ ସମାଜର ଗରିବ ଲୋକଙ୍କର କଲ୍ୟାଣ କରନ୍ତୁ, ଏହି ସେଥିପାଇଁ ତାଙ୍କର ସୁସ୍ଥ ଆଉ ନିରାମୟ ଦୀର୍ଘାୟୁ ପାଇଁ ମଧ୍ୟ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲୁ। ଏଭଳି ସିଏ ଦେଖନ୍ତୁ କେଉଁଭଳି ଭାବେ ଭଦ୍ରକର ଆପଣ ଦେଖିଛନ୍ତି LNG ଟର୍ମିନାଲ ଆସିଛି, ଏଠି ଓଡ଼ିଶା ଯାକ ଯେଉଁଠି ବି ଦେଖିବେ ବଡ଼ ବଡ଼ ବରଗଡ଼ର ହଉ, ଝାରସୁଗୁଡ଼ାରେ ହଉ, ବାଲେଶ୍ୱର ହଉ, ବଟଲିଂ ପ୍ଲାଣ୍ଟ କଲେ, ଆଜି ଏଥନାଲ ପ୍ଲାଣ୍ଟ ବରଗଡ଼ରେ କଲେ, ଆଜି ରିଫାଇନାରୀ ପାରାଦ୍ୱୀପରେ ଅପଗ୍ରେଡେସନ୍ କଲେ। ଏଠି ଆପଣ ଦେଖନ୍ତୁ ଓଡ଼ିଶାରେ ପୁରୀ ମନ୍ଦିର ପାଇଁ ସେ କେନ୍ଦ୍ରକୁ ଲାଗିକି ପଇସା ଆଣିଲେ, ବିଭିନ୍ନ ପଇସା ଆଣିଲେ, ଆଜି ଜଳପଥ ଓଡ଼ିଶାରେ ରେଳପଥ ହଉ କି ଆପଣଙ୍କର ଆକାଶପଥ ହଉ, ଏସବୁ କାମରେ ସିଏ ଛିଡ଼ା ହେଉଛନ୍ତି। ଓଡ଼ିଶାରେ ଯାଇକି ଦିଲ୍ଲୀରେ କଥା କହିବା ପାଇଁ ଲୋକ ଜଣେ ନଥିଲେ, ଆଜି ତାଙ୍କର ବଳିଷ୍ଠ ନେତୃତ୍ୱ ପାଇଁ ଆଜି ଓଡ଼ିଶା ବହୁତ ଲାଭାନ୍ୱିତ ହେଉଛି, ଆଜି ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର୍ ବଢ଼ି ଚାଲିଛି। କେବଳ ସେତିକି ନୁହେଁ, ଯାହାଙ୍କ ନେତୃତ୍ୱରେ ଆଜି ଓଡ଼ିଶାର ଲୋକ ପରିଚୟ ପାଇଛି ଦିଲ୍ଲୀରେ, ଆଜି ତାଙ୍କର ତାଙ୍କର ବଳିଷ୍ଠ ନେତୃତ୍ୱ ପାଇଁ ଆଜି ରାଷ୍ଟ୍ରପତି ମଧ୍ୟ ଯାଇକି ସେଇଠି ହୋଇପାରିଛନ୍ତି, ପୁଣି ଅନେକ ରାଜ୍ୟରେ ରାଜ୍ୟପାଳ ମଧ୍ୟ ହୋଇପାରିଛନ୍ତି। ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ସିଏ ଜଣେ ଡାହାଣ ହାତ ହୋଇ ଅନେକ କାମ କରୁଛନ୍ତି, ତ ସେଥିପାଇଁ ଯେଉଁଭଳି ଭାବେ ବିକାଶଧାରା ଜାରି ରଖିଛନ୍ତି ସେଭଳି ଭାବେ ବିକାଶଧାରା ଜାରି ରଖନ୍ତୁ, ତାଙ୍କୁ ମହାପ୍ରଭୁ ଜଗନ୍ନାଥ ସୁସ୍ଥ ରଖନ୍ତୁ, ଏବଂ ତାଙ୍କୁ ତାଙ୍କର ଏଭଳି ଭାବେ ଯେଉଁ ଗରିବ କଲ୍ୟାଣ କାମ କରୁଛନ୍ତି, ଯେଉଁ ଉଜ୍ଜ୍ୱଳା ପୁରୁଷ ତାଙ୍କୁ କହୁଛନ୍ତି, ସେଇଥିପାଇଁ ଆମେ ଯେଉଁ ମାଆଟେ ଆଖିରୁ ଧୂଆଁ ଫୁଙ୍କି ଫୁଙ୍କି ଘଷି ହଉ କି କାଠ ହଉ ସେ ଯୋଗାଡ଼ କରିକି କାଠ ରୋଷେଇ କରୁଥିଲା, ଆଜି ତାଙ୍କ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସେ ସେ ଲୁହ ପୋଛି ପାରିଛନ୍ତି। ବଳିଷ୍ଠ ନେତୃତ୍ୱରେ ଆଜି ଘରେ ଘରେ ଗରିବ ଲୋକଙ୍କ ଘରେ ଉଜ୍ଜ୍ୱଳା ଗ୍ୟାସ୍ ପହଞ୍ଚି ପାରିଛି, ଯେଉଁ ଧନୀ ଲୋକମାନେ କେବଳ ବ୍ୟବହାର କରୁଥିଲେ ଆଜି ଗରିବ ଲୋକ ମଧ୍ୟ ବ୍ୟବହାର କରୁଛନ୍ତି। କେବଳ ସେତିକି ନୁହେଁ, ଅନେକ କାମ ସିଏ କରୁଛନ୍ତି ଯେଉଁଥିପାଇଁ ଓଡ଼ିଶା ଗର୍ବ ହେଉଛି ଏବଂ ଭାରତବର୍ଷ ମଧ୍ୟ ଗର୍ବିତ ଅନୁଭବ କରୁଛି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ। ସେଥିପାଇଁ ଆମେ ଏସ୍ଓସି ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମ ଜୟନ୍ତୀରେ ମହାପ୍ରଭୁଙ୍କ ପାଖରେ ଏ ସମସ୍ତେ ତାଙ୍କୁ ଭଲ ପାଉଥିବା ଲୋକମାନେ ଆଜି ପୂଜା ଅର୍ଚ୍ଚନା ଆୟୋଜନ କରିଛନ୍ତି, ମେଡ଼ିକାଲର ଫଳ ବଣ୍ଟନ କଲେ, ବୃକ୍ଷରୋପଣ କଲେ, ଏସବୁ ଜିନିଷ କରିଥିବା ଏ ଭାଇମାନେ ଫ୍ୟାନ୍ସ କ୍ଲବ୍ ମାନେ ଯୁବସାଥୀମାନେ ଅର୍ଗାନାଇଜ୍ କରିକି ମୋତେ ଡାକିଥିବା କାରଣରୁ ମୁଁ ବି ମଧ୍ୟ ତାଙ୍କୁ କୃତଜ୍ଞତା ଜଣାଉଛି, ଏବଂ ଏଭଳି ଭାବେ ସେମାନେ ଏଇ ବିକାଶର କାମକୁ ଅଗ୍ରଗତିରେ ଲାଗିଥାନ୍ତୁ। ମହାପ୍ରଭୁ ସମସ୍ତଙ୍କୁ ମଧ୍ୟ ସୁଖ ସମୃଦ୍ଧି ରଖନ୍ତୁ, ଏତିକି ପ୍ରାର୍ଥନା କରୁଛି। ଦେଖନ୍ତୁ, ମନ୍ତ୍ରୀ କେବଳ ସିଏ ତ କେବଳ ଦେବେନ୍ଦ୍ର ପ୍ରଧାନଙ୍କର ପୁଅ ନୁହନ୍ତି, ସେ କେବଳ ତାଲଚେର ମାଟିର ପୁଅ ନୁହନ୍ତି, ସିଏ ଆଜି ଭାରତବର୍ଷର ଜଣେ ଅଗ୍ରିମ ନେତା ହୋଇସାରିଛନ୍ତି, ଓଡ଼ିଶାର ରତ୍ନ ହୋଇସାରିଛନ୍ତି, ବିକାଶର ସାରଥି ହୋଇସାରିଛନ୍ତି, ଉଜ୍ଜ୍ୱଳା ପୁରୁଷ ହୋଇଛନ୍ତି। ଏଭଳି ଭାବେ କେତେ ଆଖ୍ୟା ତାଙ୍କ ଉପରେ ଲାଗିଲାଣି, ଏଥିପାଇଁ ଲାଗିଲାଣି ଯେ ସିଏ ନିଷ୍ଠାର ସହିତ ନିରନ୍ତର ଭାବେ ତାଙ୍କୁ କିଏ ପଚାରୁ ନ ପଚାରୁ, କିଏ ବୁଝୁ ନ ବୁଝୁ, ସିଏ ନିରନ୍ତର ଭାବେ ସମାଜର କାମରେ ନିଜକୁ ବ୍ରତ କରିକି ଲଗେଇଛନ୍ତି ଏବଂ ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ସେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ସେ ଦଳ ମାଧ୍ୟମରେ ହଉ ବା ସଂଗଠନ ମାଧ୍ୟମରେ ହଉ ବା କର୍ମ ମାଧ୍ୟମରେ ହଉ, ତାଙ୍କ ପାଖରେ ଯିଏ ପହଞ୍ଚି ଯେତେବେଳେ ପହଞ୍ଚି ସେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ଏବଂ ତାଙ୍କର ଗୋଟିଏ ଲକ୍ଷ୍ୟ ଯେ 4.5 କୋଟି ଓଡ଼ିଆଙ୍କର ଆର୍ଥିକ ବିକାଶ ହଉ, ସାମାଜିକ ସିକ୍ୟୁରିଟି ମିଳୁ ଏବଂ ସୁରକ୍ଷିତ ରୁହନ୍ତୁ,
ଏବଂ ଓଡ଼ିଶା ଆଗକୁ ଯାଉ। ଗୋଟିଏ ଲକ୍ଷ୍ୟ ତାଙ୍କର, ଯେଉଁମାନେ ପ୍ରବାସୀ ଓଡ଼ିଆ ଭାଇମାନେ ଅଛନ୍ତି, କେବଳ ଭାରତ ଓଡ଼ିଶାର ଯାଇକି ଭାରତ ଭିତରେ ଯେଉଁମାନେ ଅଛନ୍ତି ଏବଂ ଭାରତ ବାହାରେ ଯେଉଁଠି ଅଛନ୍ତି, ଯେଉଁଠି ବି ସେ ଯାଆନ୍ତୁ, ଯେତେବେଳେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ ବା ଏବେ ଶିକ୍ଷାମନ୍ତ୍ରୀ ଅଛନ୍ତି, ଯେଉଁଠି ବି ଥିଲେ ଓଡ଼ିଆ ଲୋକଙ୍କ ତାଙ୍କ ପାଖରେ ଯୋଡ଼ି ହେବା, ଓଡ଼ିଆ ଲୋକଙ୍କ ପାଖରେ ସିଏ ଡାକି ହେଇକି ଯୋଡ଼ି ହେବା ଗୋଟେ ଅନନ୍ୟ ପ୍ରତିଭା। ଆଉ ଇଏ ପ୍ରତିଭା ଓଡ଼ିଶାରେ ବିରଳ ଥିଲା, ଆଜି ଓଡ଼ିଶା ଗର୍ବ ଅନୁଭବ କରୁଛି। ଆଜି ପ୍ରତ୍ୟେକ ଓଡ଼ିଆ ତାଙ୍କୁ ନେଇକି ଗର୍ବ ଅନୁଭବ କରୁଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ କାରଣରୁ ଆଜି ଭାରତର ଓଡ଼ିଶାରେ ଇନଫ୍ରାଷ୍ଟ୍ରକ୍ଚର କେନ୍ଦ୍ରରୁ ଆଣିକି କାମ କରିବା, ବିଭିନ୍ନ ସେକ୍ଟରକୁ ସମୀକ୍ଷା କରିକି, ବିଭିନ୍ନ ଡିପାର୍ଟମେଣ୍ଟକୁ ସମୀକ୍ଷା କରିକି, ସେ ରେଳପଥର ହେଉ କି ଆପଣଙ୍କର NHI ହେଉ କି ଆପଣଙ୍କର ଏୟାରପଥ ହେଉ କି ଆପଣଙ୍କର ବିଭିନ୍ନ ଡିପାର୍ଟମେଣ୍ଟ, ସେ କୃଷି କ୍ଷେତ୍ର ହେଉ କି ଚାଷୀଙ୍କ ପାଇଁ ହେଉ କି ମହିଳାମାନଙ୍କ ପାଇଁ ହେଉ କି ଯୁବକମାନଙ୍କ ପାଇଁ, ସବୁ ସେକ୍ଟରରେ ସିଏ କାମ କରୁଛନ୍ତି। ଦେଖନ୍ତୁ ତାଲଚେରରେ କେମିତି TFL 11,000 କୋଟି ଟଙ୍କାର ଆଜି କାମ ଚାଲିଛି, ଚାରିଆଡ଼େ ବିକାଶ କାମ କେନ୍ଦ୍ରରୁ ଆସି କାମ କରୁଛନ୍ତି। କେବଳ ଗୋଟିଏ ଲୋକ, ସିଏ ହେଲା ଧର୍ମେନ୍ଦ୍ର ପ୍ରଧାନଙ୍କର ଟାଣିକି ଆଣିକି କାମ କରିବା, ଏଇଟା ଗୋଟେ ତାଙ୍କର ବଳିଷ୍ଠ ନେତୃତ୍ୱ। ଆଉ ଏ ସବୁ ପଛରେ ରହିଛନ୍ତି ନରେନ୍ଦ୍ର ମୋଦି, ଯାହାଙ୍କ ପ୍ରରୋଚନାରେ, ଯାହାଙ୍କ ଚେଷ୍ଟାରେ, ଯାହାଙ୍କର ଆଗ୍ରହ କାରଣରୁ ଆଜି ଧର୍ମେନ୍ଦ୍ର ପ୍ରଧାନ ଏତିକି ବାଟ ଯାଇପାରିଛନ୍ତି। ମୁଁ ଉଭୟ କେନ୍ଦ୍ର ପ୍ରଧାନମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେଉଛି ଯେ ଓଡ଼ିଶା ପ୍ରତି ଏଭଳି ତାଙ୍କର ଆଗ୍ରହ ଥାଉ। ପ୍ରତ୍ୟେକ ଓଡ଼ିଆ ଗର୍ବ ଅନୁଭବ କରନ୍ତୁ, ପ୍ରତ୍ୟେକ ଓଡ଼ିଆ ଏହି କାମରେ ଏମିତି ବର୍ତ୍ତିଥାନ୍ତୁ, ବିକାଶ ଚାଲୁ, ଯୁବକମାନଙ୍କୁ ରୋଜଗାର ମିଳୁ, ଯୁବକମାନେ ଏଠି ଆହୁରି ଷ୍ଟାର୍ଟଅପ୍ରେ କାମ କରନ୍ତୁ, ତାଙ୍କୁ ବ୍ୟାଙ୍କ ଦ୍ୱାରା ରୋଜଗାର ମିଳୁ, ଆହୁରି ଓଡ଼ିଶା ଆଗେଇ ଚାଲୁ। ଯେଉଁ 5 ଟ୍ରିଲିୟନ ଟ୍ରିଲିୟନର ଟାର୍ଗେଟ ନେଇଛନ୍ତି ନରେନ୍ଦ୍ର ମୋଦି, ନିଶ୍ଚିନ୍ତ ଭାବେ ଓଡ଼ିଶାର ସିଂହଭାଗ ରହିବ, ଓଡ଼ିଶା ଆଗେଇ ଚାଲିଛି। ଯେଉଁମାନେ ବାଧକ କରୁଛନ୍ତି ସେମାନଙ୍କୁ ମଧ୍ୟ ମହାପ୍ରଭୁ ଭଲ ବୁଦ୍ଧି ଦେବେ, ଆଗାମୀ ଦିନରେ ବାଧକ ନ ସାଜିକି ବିକାଶରେ ସାଥୀ ହେବେ।